ଖବର ଦଖଲ ଉପରେ ଗୋଟେ ଚର୍ଚ୍ଚା ଚାଲି ଯେ ଘର ଉଠେଇ ଦିଆ ହଉଛି ବୋଲିକିରି ତାର ଉପରେ ଆପଣଙ୍କର ପ୍ରତିକ୍ରିୟା ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟ ଜାଗା ମିଶନରେ ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହନ୍ତଙ୍କୁ ଯିଏ ପାଟନାଗଡ଼ରେ ଆମେ 564 ପରିବାର ହାରାରି ଯେନ୍ଟାକି ସେମାନେ ରାଜି ହେଲା ପରେ ତାଙ୍କୁ ଜାଗା ଦିଆହେବା ଜାଗା ସେନ ଘର ବନେଇକି ତାଙ୍କୁ ଦିଆହେବା ଯେନ୍ଟାକି ସେମାନେ ଯଦି ରାଜି ହେବେ ସେ 564 ପରିବାର ବୋଲେ ତାଙ୍କୁ ଦୁଇଟା ତିନିଟା ଜାଗା ଯେନ୍ଟା ସିଲେକ୍ସନ୍ କରାଯାଇଛି ସେ ଜାଗାରେ ଟୋଟାଲି ତା'ର ଘର ବନେଇକି ଯେମିତିରେ ଦୁଇଟା ବେଡ୍ରୁମ୍ ରହିବା ରୁମ୍ ଦୁଇଟା ରହିବା ଆମର ବାଥରୁମ୍ ଟଏଲେଟ୍ ରହିବା କିଚେନ୍ ରହିବା ଗୋଟେ ବରଣ୍ଡା ରହିବା ରାସ୍ତା ରହିକରି ଗୋଟେ ଫେଜ୍ରେ ତା'ର ଗୋଟେ 200-250 ପରିବାର ନେଇକରି ଯେନ୍ଟାକି ଆପଣ କହୁଥିବେ ଯେନ୍ଟା ଯେନ୍ଟା ଲୋକଙ୍କର ଯେନ୍ଟା ଶୁଣିବାରେ ମିଳୁଛେ ଯେ ଆମର ରାମପାଲି ଯେନ୍ ଜାଗାରେ ତା'ର ତ କିଛି ବାହାର ଲୋକ ଯେନ୍ମାନେ ଆସିକି ରହୁଥିଲେ ଯେନ୍ଟାକି ତା'ର ତ କିଛି ହେଇପାରେ ଯେନ୍ମାନେ ଜାଗା ନାଇଁନ ତାଙ୍କର କିନ୍ତୁ ଆମେ ଚେଷ୍ଟା କରୁଛୁ ସେ ଯେନ୍ 5-10 ପରିବାର ଅଛନ୍ତି ତାଙ୍କୁ ମଧ୍ୟ ଜାଗା ଦେଇକରି ଘର ଦିଆହେବା ଆଉ ଦ୍ୱିତୀୟ ଜିନିଷ ହେଲା ଆପଣ ଜାଣିଥିବେ ଯେ ସେ ଯେନ୍ ଜାଗାରେ ରହୁଥିଲେ ସେଟା ପ୍ରାୟ 3 ଏକର 10 ଡିସିମିଲ୍ ଥିଲା ଯେମିତିରେ କି 214 ପରିବାର ତାଙ୍କ ଲାଗି ଘର ବନେଇକରି ଓଡ଼ିଶା ସରକାର ସେ ଜାଗାରେ ଗୋଟେ ଫେଜ୍ରେ ତାର ତ ଗୋଟେ ରହିକରି ସେମାନେ ରହିବାର ଲାଗି ବ୍ୟବସ୍ଥା କରୁଛନ୍ତି ସେ ଜାଗାରେ ହୀରାସାଗର ଖଣ୍ଡିରେ ଯେନ୍ ମାନେ ଯିବା ଲାଗି ପ୍ରସ୍ତୁତ ହେବେ ତାଙ୍କ ଲାଗି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ପ୍ଲସ୍ ଘର ଏକାଥରକେ କରିକିରି ଦେବେ ସେମାନେ ଯିବା ଲାଗି ରାଜି ହେଲେ ସରକାର ତାଙ୍କୁ ଉଠେଇକରି ସେ ଜାଗାରେ ଜାଗା ଦେବେ ମୁଁ ମଧ୍ୟ ଗୋଟେ ଦିନ ଯାଇଥିଲି ଓମେନ୍ସ କଲେଜର ଇନାଗ୍ରେସନ୍ ପ୍ରୋଗ୍ରାମରେ କିଛି ପ୍ରୋଗ୍ରାମରେ ଆଉ ସେଦିନ ମଧ୍ୟ ସବୁ ମହିଳାମାନେ ମୋର ସାଙ୍ଗେ ଭେଟ ପଡ଼ିଥିଲେ ଟିକପାଲିରେ ସେ ସମୟରେ ମଧ୍ୟ ମୁଁ ତାଙ୍କୁ କହିଥିଲି ଯେ ଆପଣମାନେ ଯଦି ଯିବା ହେଲେ ରାଜି ଅଛନ୍ ଆଜି ଆପଣମାନେ ହଁ ବୋଲିବେ ବୋଲେ ଆପଣମାନଙ୍କ ଲାଗି ପୁରା ଓଡ଼ିଶା ସରକାର ଘର ବନେଇକରି ଆପଣମାନଙ୍କୁ ଘର ବନିଲା ପରେ ଆପଣଙ୍କର ଜାଗା ଛାଡ଼ିକି ସେଦିନ ରହିବା ଲାଗି ବ୍ୟବସ୍ଥା କର ଯେନ୍ଟାକି ରାମପାଲି ସେମାନେ ସିଫ୍ଟିଂ ହେଇକି ଯିବେ ବୁଝିପାରିଲେ ସେମାନେ ବୁଝିପାରିଲେ ତ ସାର୍ ଶୁଦ୍ଧରେ ବୁଝେଇ ଦେବି ଆପଣ ଆମେ ଘର ବନେଇ ଦେମୁ ଘର ରେଡି ହେଇଯିବା ତାପରେ ତମକୁ ଦେବୁ 6 ମାସ ପରେ ସେନ ଅଛି ଦେବୁ ଏଇଟା ହଉଛି ସିଷ୍ଟମ ଗଭର୍ଣ୍ଣମେଣ୍ଟର ଯେନ୍ଟାକି 564 ପରିବାର ଏବେ ନେଇଛନ୍ ଗୋଟେ ଆଶ୍ଚର୍ଯ୍ୟ କଥା ଗାଁ 564 ପରିବାର ପାଟନାଗଡ଼ରେ ତାର ତ ଟୋଟାଲି ଘର ବନେଇକରି ଆମେ ଦେବୁ ସେମାନେ କମ୍ପ୍ଲିଟ ଘର ଆପଣ ସେ ଲିଷ୍ଟ ମତେ ଦେଇଦେବେ ମୁଇଁ ପୁରା ସମସ୍ତଙ୍କୁ ଡାକିଦେବି ସିଧା କହିଦେବି ତମେ ଯିବା ଲାଗି ରାଜି ହବ ଦସ୍ତଖତ ଦେବ ବୋଲେ ତମେ ମାନେ ଯାଇକରି ତମ ଲାଗି ଘର ବନା ହବ ଘର ବନି ସାରିଲେ ତମେ ମାନେ ଯାଇକରି ସେ ଘରେ ରହିବ ତମେ ଯଦି ରାଜି ନେଇ ହବା ବୋଲେ ମିଟିଂ ମୁଁ ଦୁଇଥର କରିସାରିଛି ଆପଣ ଡିପାର୍ଟମେଣ୍ଟ ଯାହା କରିବା କରିଦେଉନ ମୁଇଁ ସେ 564 ଜଣଙ୍କୁ ଡାକିଦେମି ମୁଇଁ ନିଜେ ମିଟିଂ କରିବି ସରିଲା ମିଶ୍ରି